এইভাবে সিম আଳୁର ତରକାରୀ ବନେଇଲେ ଘରେ ସମସ୍ତେ ପଚାରି ପଚାରି ଖାଇବେ କି କେମିତି ବନେଇଲେ ଏତେ ସ୍ୱାଦିଷ୍ଟ ସିମ ଆଳୁ ତରକାରୀ। ଚାଲନ୍ତୁ ଏହାର ପ୍ରିପାରେସନ୍ ଦେଖିନେବା। ଅଧ ଚାମଚ ଭଳିଆ କଳା ଜିରା, ଗୋଟା ଜିରା, ଧନିଆ, ଶୁଖିଲା ଲଙ୍କା ଓ ଅଳ୍ପ କିଛିଟା ରସୁଣ। ସିମକୁ ଏଭଳିଆ ଗୋଟା ଗୋଟା କାଟି ନେବା। ତା ସାଙ୍ଗରେ କଟା ଆଳୁ ଆଉ କଟା ଟମାଟୋ। ସୋରିଷ ତେଲରେ ନେଇଯିବା କଟା ପିଆଜ, ତାକୁ ହାଲକା ଟିକେ ବାଦାମୀ କଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ଆସିବା ପରେ ସେଥିରେ ଦେଇଦେବା କଟା ରଖାଯାଇଥିବା ଆଳୁକୁ ଅଳ୍ପ ଟିକେ ଭାଜି ନେବା। ଆଳୁ ଭାଜି ଆସିଲା ପରେ ସେଥିରେ ଦେଇଦେବା ସିମ ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ। ତାପରେ ୟାକୁ ଘୋଡ଼େଇ ଘୋଡ଼େଇ ଭାଜିବା ଲୋ ଫ୍ଲେମ୍ରେ। ଏଇଠି ଆମେ ଯେଉଁ ସବୁ ଗୋଟା ମସଲା ସବୁ ନେଇଥିଲେ ସେ ସବୁକୁ ହାଲକା ଟିକେ ଡ୍ରାଏ ରୋଷ୍ଟ କରିନେବା, ଯେମିତି ଏଥିରୁ ଗୋଟେ ଭଲ ବାସ୍ନା ବାହାରି ନ ଆସେ। ତାପରେ ୟାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଥଣ୍ଡା ଅବସ୍ଥାରେ ନେଇଯିବା। ଅଳ୍ପ ଟିକେ ଲୁଣ ଆଉ ପରିମାଣ ମୁତାବକ ପାଣି ନେଇକି ୟାକୁ ଭଲ ଭାବେ ବାଟି ଆଣିବା। ଏଇଠି ଦେଖନ୍ତୁ ସିମ ଆଳୁର ଭଜା ପ୍ରାୟ ହେଇ ଆସିଲାଣି, ଆଳୁଟା ବି ଏକଦମ ସିଝିଗଲାଣି। এই ଅବସ୍ଥାରେ ଆମେ ଏଥିରେ କଟା ରଖାଯାଇଥିବା ଟମାଟୋକୁ ଦେଇଦେବା। ତାପରେ ସବୁକୁ ଭଲ ଭାବେ ଟିକେ ଭାଜି ନେବା। ତାପରେ ଦେଇଦେବା ମସଲାର ପେଷ୍ଟଟା। ମସଲା ପେଷ୍ଟ ଦେଇକି ସବୁକିଛି ଭଲସେ କଷି ନେବା। ଏଥିରେ ଢକ୍କନ ବି ଦେଇଦେବା ଯେମିତି ସବୁ ଫ୍ଲେଭର୍ ଭଲସେ ମିଶିଯିବ। ତାପରେ ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଯେମିତି ତରକାରୀଟା ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ରହିବ। ତ ଏବେ ଆଉ ଟିକେ ଘୋଡ଼େଇ ନେବା ଯେମିତି ସବୁ ଜିନିଷ ଭଲସେ ସିଝିଯିବ ଆଉ ଭଲ ଫ୍ଲେଭର୍ ମଧ୍ୟ ଆସିଯିବ। ଲାଷ୍ଟରେ କଟା ରଖାଯାଇଥିବା କଞ୍ଚା ଲଙ୍କା ଆଉ କଟା ଧନିଆକୁ ଦେଇକି ରେଡ଼ି କରିଦେବା ଆମର କଳା ଜିରା ଦିଆ ସିମ ତରକାରୀ। ଗରମ ଗରମ ଭାତ ସାଙ୍ଗରେ ଏ ସିମ ଆଳୁ ତରକାରୀ ହେଇଗଲେ ଆଉ କୌଣସି ବି ତରକାରୀ ଆପଣଙ୍କୁ ଲାଗିବ ନାହିଁ। ଏ ଜିନିଷର ମୁଁ ଗ୍ୟାରେଣ୍ଟି ଦେଉଛି। ନିହାତି ଥରେ ୟାକୁ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଏଇ ସିମ ଆଳୁ ତରକାରୀଟା।